ଦେଖନ୍ତୁ, ଆଜି ମୁଁ କେମିତି ଲଡ଼ୁ ବନେଇଥିଲି। ଆଉ ଏ ଲଡ଼ୁ ବନେଇଲା ପରେ ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ବନେଇବାର ମୁଁ ଗୋଟେ ଦିନ ଭିତରେ ହିଁ ସମସ୍ତେ ଖାଇ ନେଇଥିଲେ, ଯେଉଁଟାକି ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିଥିଲା ଆଉ ହେଲ୍ଦି ବି ଥିଲା ଏ ଲଡ଼ୁ। ଚାଲନ୍ତୁ ଦେଖିନେବା କେମିତି ବନେଇଥିଲି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବନେଇବା ପାଇଁ ମୁଁ କ'ଣ କ'ଣ ନେଇଥିଲି, ଏପଟେ ଦେଖନ୍ତୁ। ମଖାନା, ଆଲସି, ଗହମ ଅଟା ଆଉ କିଛି ରାଶି, ଗୁଡ଼ ଆଉ ତା ସହିତ ଯାହା ଘରେ ଆଭେଲେବଲ୍ ଥିଲା ଡ୍ରାଇ ଫ୍ରୁଟ୍କୁ ନେଇକି ମୁଁ ବନେଇଥିଲି। ଆଉ ଏଇ ଲଡ଼ୁଟା ତ ବହୁତ ଟେଷ୍ଟି ଲାଗିଥିଲା ସମସ୍ତଙ୍କୁ। ବନେଇଲା ପରେ ସମସ୍ତେ ଟ୍ରାଏ କରିଥିଲେ କି ଆଉ ଥରେ ବନାଅ, ଆଉ ଥରେ ବନାଅ ବୋଲି। ତ ମୁଁ ଏମିତି ଘରେ ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ପ୍ରଥମେ ତ ସବୁ ଯାହା ଯାହା ନେଇଥିଲି, ସବୁ ହାଲକାରେ ସବୁ ଯାକକୁ ଗୋଟେ ଗୋଟେ କରିକି ଭାଜି ନେଲି। ଟିକେ ଧ୍ୟାନ ଦେବେ, ଏଗୁଡ଼ାକ ଭାଜିଲା ବେଳେ ଗ୍ୟାସ୍ର ଆଞ୍ଚକୁ ପୁରା ମିଡ଼ିୟମ୍ ରଖିବେ ବା ବହୁତ ସ୍ଲୋ ରଖିବେ। ଆଉ ସ୍ଲୋ ରଖିକି ହିଁ ଧୀରେ ଧୀରେ ଭାଜି ନେବେ। ଦେଖିପାରୁଥିବେ, ଏପଟେ କେମିତି ଆଲସି ଫୁଟିଲାଣି। ଆଲସି ଗୁଡ଼ାକ ଏମିତି ଫୁଟିଗଲେ ହିଁ ଜାଣିବେ ଯେ ସେଗୁଡ଼ାକ ଭାଜିଗଲା। ଆଉ ଟିକେ ମୋ ପାଖରେ ତ ପମ୍ପକିନ୍ ସିଡ୍ ବହୁତ କମ୍ ଥିଲା, ତ ସେଥିଲାଗି ସେଟା ମୁଁ ଦେଖେଇଲିନି। ମୁଁ ଜଷ୍ଟ ଏମିତି ହିଁ ପକାଇଦେଲି। ତ ତାପରେ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ବସେଇଦେଲି। ଆଉ ଯାହା ଯାହା ଗୁଣ୍ଡ କରିବାର ଥିଲା, ମୁଁ ଗ୍ରାଇଣ୍ଡରରେ ଦରଦରା ହିଁ ବାଟିଥିଲି, ଯେଉଁଟାକି ପୁରା ପେଷ୍ଟ କରିବେନି। ପୁରା ପେଷ୍ଟ କଲେ ଲଡ଼ୁଟା ସେତେଟା ଟେଷ୍ଟ ଲାଗୁନି। ଗୁଆ ଘିଅ ଦେଇକି ଭାଜିଥିବାରୁ ତା ବାସ୍ନା ନା ବହୁତ ବଢ଼ିଆ ଲାଗୁଥିଲା। ଗ୍ରାଇଣ୍ଡର କଲା ପରେ ନା ଆହୁରି ବହୁତ ବଢ଼ିଆ ବାସ୍ନା ବାହାରୁଥିଲା। ତାପରେ ସବୁତକ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି, ବାଟି ସାରିଲା ପରେ ମୁଁ ଏମିତି ମିକ୍ସ କରିଦେଲି। ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ମୁଁ ଦରଦରା ବାଟିଲା ପରେ ଗୋଟେ ଚାମଚ ଘିଅ ଦେଇକି ମୁଁ ଏମିତି ଘାଣ୍ଟି ଦେଇଥିଲି ବା ମିକ୍ସ କରିଦେଇଥିଲି। ଦେଖିଲି, ଏପଟେ ମୋ ଗୁଡ଼ ବି ବନିକି ରେଡ଼ି ହେଇଗଲାନି। ଗୁଡ଼କୁ ବି ବେଶୀ ସମୟ ଲାଗିଲାନି। ଗୁଡ଼ଟା ମେଲ୍ଟ ହେଲା ପରେ ଏମିତି ସବୁତକକୁ ମୁଁ ହାତରେ ମିକ୍ସ କରିଦେଲି। ଆଉ ଏଇଟା ହେଉଛି ମେନ୍ ସମୟ, ଯେହେତୁ କି ଗରମ ଅଛି ଗୁଡ଼। ତ ଗୁଡ଼କୁ ଏମିତି ଗରମ ଥିବା ସମୟରେ ହିଁ ଜଲ୍ଦି ଜଲ୍ଦି କରିକି ଗୋଲ ଗୋଲ ବନେଇବାର ଅଛି, ନହେଲେ ବାଇଣ୍ଡ। ଆଲସିର ମାତ୍ରା ଆଉ ଟିକେ ଅଧିକ କରିବେ ଆଉ ଅଧିକ କରିଲେ ଗୁଡ଼ ମାତ୍ରା ବି ଟିକେ କମ୍ କରିକି ଆପଣମାନେ ଏମିତି ଲଡ଼ୁ ବି ବନେଇ ପାରିବେ। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ରୋଜ ବି ଗୋଟେ ଗୋଟେ ଲଡ଼ୁ ଦେଇପାରିବେ ଖାଇବା ପାଇଁ। ତ ବହୁତ ଭଲ ଲାଗିବ, ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ହେଲ୍ଦି ଟିପ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ।